ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଚାରିଆଡ଼େ ଖାଲି ଗଦା ହୋଇ ପଡ଼ିଛି କୁଢ଼ କୁଢ଼ ଅଳିଆ ଆବର୍ଜନା, ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ଗୋଟିଏ ପଟେ କରୋନା ସଂକ୍ରମଣ ଭୟ ଥିବା ବେଳେ ଅନ୍ୟପଟେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ତେବେ କଟକ ସହରର ତୁଳସୀପୁର 9 ନମ୍ବର ୱାର୍ଡ ଓ ଥୋରିଆ ସାହିରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏପଟେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଏଇ ଅଳିଆ ବାଟରେ ଦେଇ ଯାଉଛନ୍ତି ତ ସେଇଠୁ ଯେ ଇନଫେକ୍ସନ୍ ବାହାରୁଛି ସେଇଟା ଆମକୁ ମଶା ହେଉ ମ୍ୟାଲେରିଆ ଡେଙ୍ଗୁ ଫେଙ୍ଗୁ ଏବେ ବହୁତ ବ୍ୟାପିଲାଣି ଗଲେଣି ଭିତରେ। ଆଉ ଦିନବେଳିଆ ରାତିବେଳେ ତ ଯାହା ମଶା ହେଉଛି ଦିନବେଳିଆ ମଶା ହେଉଛି, ତ ମୁଁ ରିକ୍ୱେଷ୍ଟ ଏଠି ଯେତିକି ବ୍ଲିଚିଂ ହେଉ କି ଫିନାଇଲ୍ ହେଉ ଯାହା ବି ହେଉ କିଛି ଗୋଟେ କରିକି ଏଠି ସଫା ରଖନ୍ତୁ। ଅଳିଆ ଆବର୍ଜନା ହେଇକି ପଡ଼ିଛି, ଆମେ ପିଲା ଛୁଆ ଧରିକି ଚଳିବାଟା ବି କଷ୍ଟ ହେଉଛି, ଆମେ କ'ଣ କରିପାରିବୁ? କାଲି ସେମିତି ବର୍ଷା ହେଲା, ବର୍ଷା ହେଇକି ପାଣି ନାଳା ନର୍ଦ୍ଦମା ଭର୍ତ୍ତି ହେଇଗଲା, ଆମ ଘର ଭିତରେ ଆସି ପାଣି ବି ପଶି ଆସିଲା, ସେ କ'ଣ କରିବୁ? ପିଲା ଛୁଆ ଧରିକି ଆମେ ବାହାରକୁ ବି କଷ୍ଟକର ହେଇଯାଉଛି। କଟକ ମହାନଗର ନିଗମ କୌଣସି ପ୍ରକାର ପଦକ୍ଷେପ ନେଉନଥିବା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହେଉଛି। ସହରର ୱାର୍ଡଗୁଡ଼ିକରୁ ଅଳିଆ ଆବର୍ଜନା ସଠିକ୍ ଭାବେ ଉଠୁନାହିଁ, ଏଥିସହ ଡ୍ରେନ୍ରୁ ମଧ୍ୟ ପଙ୍କ ଉଦ୍ଧାର କାର୍ଯ୍ୟ ଅଧା ପନ୍ତରିଆ ହୋଇ ପଡ଼ି ରହିଛି, ଫଳରେ ଏବେ ସହରରେ ଡେଙ୍ଗୁ ରୋଗୀ ସଂଖ୍ୟା ବୃଦ୍ଧି ପାଇଛି ବୋଲି କହିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୁଖି। ହେଲେ ସିଏମ୍ସି କମିଶନର କହିଛନ୍ତି ଏହି ଅଞ୍ଚଳରେ ଡେଙ୍ଗୁ ବ୍ୟାପୁଥିବା ଯୋଗୁଁ ଲୋକଙ୍କୁ ସଚେତନ କରାଯାଉଛି। କଟକ ସହରରେ ମଧ୍ୟ ବର୍ତ୍ତମାନ ଡେଙ୍ଗୁର ଆତଙ୍କ ଦେଖାଯାଇଛି ଏବଂ ଦୁଇ ତିନିଟି ୱାର୍ଡରେ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହେଲେଣି। ମୁଁ ଅନୁରୋଧ କରିବି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଏହା ଉପରେ ପଦକ୍ଷେପ ନେବେ ଏବଂ ବର୍ଷା ଦିନ ଆସୁଛି, ତା ପୂର୍ବରୁ ନାଳ ନର୍ଦ୍ଦମା ସଫା କରି ଯେଉଁପରି ଭାବରେ ପରିବେଶକୁ ରକ୍ଷା କଥା ରକ୍ଷା ପାଇଁ ଚେଷ୍ଟା ହେବେ। ଏଇଡିସ୍ ମଶା ଯେଉଁଟା ରହୁଛି ତା'ର ଡେନ୍ସିଟିଟା ଚେକ୍ କରିବା ପାଇଁ ଆମେ ଆମ ଟିମ୍କୁ କହିଛୁ, ପ୍ଲସ୍ ଡୋର୍ ଟୁ ଡୋର୍ ଆମର ଯେତେବେଳେ ଆକ୍ଟିଭ୍ ସର୍ଭେଲାନ୍ସ ହେଉଛି କୋଭିଡ୍ ପାଇଁ ଆମେ ଆମ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କହୁଛୁ ଯେ ଡେଙ୍ଗୁର ସ୍କ୍ରିନିଂଟା ବି ସେଇ ସାଥେ କରିବା ପାଇଁ। ତେବେ କଟକ ସହରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏପର୍ଯ୍ୟନ୍ତ ଏସ୍ସିବି ମେଡିକାଲରେ ଡେଙ୍ଗୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲିନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।